ଭାଇ, କେଉଁଝରରେ ଯୋଉ ଶୀତ କହିଲେ ନ ସରେ। ଯୋଉମାନେ କେଉଁଝରରେ ରହୁଛନ୍ତି, ସେମାନେ ହିଁ କେବଳ ଜାଣିଥିବେ। ସକାଳୁ ସକାଳୁ ମୁଁ ଛାତ ଉପରୁ ପଳେଇ ଆସିଲି ଭିଉ ଦେଖିବା ପାଇଁ ଆଉ ତା ସହିତ ଭିଟାମିନ ଡି ନେବା ପାଇଁ। ଭିଟାମିନ ଡି ନେବା ସହିତ ତାଠୁ ବେଶୀ ଖୁସି ଲାଗେ ଏଇ ଗଛମାନଙ୍କୁ ଦେଖିଦେଲେ, କାରଣ ନିଜ ହାତରେ ଲଗେଇଥିବା ଗଛରେ ଯେତେବେଳେ ଫଳ ଆସେ ନା, ବେଶୀ ଖୁସି ଲାଗେ। ଏଇଠି ଦେଖନ୍ତୁ, ତିନି ଚାରିଟି ବାଇଗଣ ଫଳିଲାଣି। ଏପଟେ ବିଲାତି ଗଛରେ ଫୁଲ ବି ଆସିଲାଣି। ଏଇ ସବୁ ଗଛ ଆମର ଧର୍ମପତ୍ନୀ ଲଗେଇଛନ୍ତି, କାରଣ ତାଙ୍କୁ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଫୁଲ ଗଛ ସହିତ କିଛିଟା ପରିବା ଗଛ ବି ଲଗେଇଛନ୍ତି, କାମରେ ଆସିବ ବୋଲି। ତାଠୁ ବେଶୀ ସ୍ପେଶାଲ ହଉଛି ଏଇଠି ଲାଗିଥିବା ଗୋଟେ ବୋଇତାଳୁ ଗଛ। ଆମେ ମର୍ଣ୍ଣିଂ ୱାକ୍ ଗଲା ବେଳେ ବାଟରେ ଏଇ ଗଛଟିକୁ ପାଇଥିଲୁ। ତାକୁ ଆଣିକି ଲଗେଇଲା ପରେ ଦେଖନ୍ତୁ, ଏଠି ଗୋଟେ କୁନି ବୋଇତାଳୁ ହେଲାଣି। ତାପରେ ଧର୍ମପତ୍ନୀ ମତେ ପଠେଇଥିଲେ ଭୃଷଙ୍ଗ ପତ୍ର ଆଣିବା ପାଇଁ। ମୁଁ ଯେତେବେଳେ ପାଇଲିନି କୋଉଠୁ, ପଡିଶା ଘରୁ ମାଗିକି ଆଣିଲି। ଆଜି ଯେହେତୁ ପ୍ରଥମାଷ୍ଟମୀ, କୌଣସି କାମରେ ମଧ୍ୟ ଲାଗିବ। ତାପରେ ମୁଁ ବାହାରି ଗଲି ଚିକେନ ପାଇଁ। କେଉଁଝରର ଏଇ ଭାଇଙ୍କ ପାଖରୁ ମୁଁ ସବୁବେଳେ ଚିକେନ ନିଏ, କାରଣ ତାଙ୍କର ଚିକେନ ପିସ୍ ଗୁଡା ବହୁତ ଭଲ ଥାଏ, ମାନେ ବହୁତ ଭଲସେ ସେ କଟିଂ କରନ୍ତି। କରଞ୍ଜିଆ ବସଷ୍ଟାଣ୍ଡରୁ ମାଇନିଂ ଯିବା ବାଟରେ ଏହି ଦୋକାନଟି ପଡେ। କିଣା କିଣି ସାରିକି ଫେରିବା ବେଳେ ଧର୍ମପତ୍ନୀ ଫୋନ କଲେ, ଗୋଟେ ଜିନିଷ ରହିଗଲା, ନେଇକି ଆସିବ। ଯେତେବେଳେ ବି ମୁଁ ମାର୍କେଟ ଯାଏ, ସବୁବେଳେ ସେ ଏମିତି କରନ୍ତି। ଗୋଟେ ଜିନିଷ ପାଇଁ ପଠେଇବେ, ପୁଣି ଫୋନ କରି କହିବେ ଆଉ ଗୋଟେ ଜିନିଷ ରହିଗଲା, ସୁଜି ରହିଗଲା, ନେଇକି ଆସନ୍ତୁ, ସରିଯାଇଛି, ନେଇକି ଯିବା। ଆଜି ଯେହେତୁ ପ୍ରଥମାଷ୍ଟମୀ, ଘରେ ବନେଇଥିଲା ହଳଦୀ ପତ୍ର ପିଠା। ଯୋଉ ଦେଖିଲେ ଗଛ ଲାଗିଛି, ସେଇଠି ହଳଦୀ ପତ୍ର ବି ଲାଗିଥିଲା। ସେଇ ପତ୍ରକୁ ଆଣି ବନେଇଥିଲେ ପିଠା, ବହୁତ ଟେଷ୍ଟି ବନିଥିଲା। ତାପରେ ମୁଁ ପହଞ୍ଚି ଯାଇଥିଲି ବ୍ୟାଙ୍କରେ। ପ୍ରଥମାଷ୍ଟମୀ, କିନ୍ତୁ ତଥାପି ଆମର ବ୍ୟାଙ୍କ ଛୁଟି ନଥିଲା। ବ୍ୟାଙ୍କରେ ଗୋଟେ ବି ଆଜି ଲୋକ ନଥିଲେ। ପୁରା ବ୍ୟାଙ୍କ ଆଜି ଫାଙ୍କା ଥିଲା। ପେଣ୍ଡିଂ କାମ ସାରିକି ବ୍ୟାଙ୍କରୁ ବାହାରି ଆସିଥିଲି। ଯେହେତୁ ଜଙ୍ଗଲ ଏରିଆ, ସନ୍ଧ୍ୟା ହେଲା ମାନେ ଏଠି ବହୁତ ଶୀତ ପଡେ। ତା ଉପରେ ପୁଣି ହାତୀ ଭୟ। ସେଇ ଭୟରେ ଥରି ଥରି ମୁଁ ଚାଲିଲି ରୁମକୁ।